ସବୁଜ ବନାନୀ ମଧ୍ୟକୁ ଅପହଞ୍ଚ ବିକାଶ, ଗାଁକୁ ନାହିଁ ରାସ୍ତା, ବିକାଶଠୁ ଦୂରରେ ଜଙ୍ଗଲି ମଣିଷ। ଏବେ ବି ଯୋଜନା ସାତ ସପନ, ସବୁଜ ବନାନୀ କ୍ଷୀରରେ ବାତି କଚା ଗାଁ। ଏହାର ପ୍ରାକୃତିକ ଦୃଶ୍ୟ ଯେତେ ସୁନ୍ଦର ତାଠୁ ବେଶୀ ଦୁଃଖଦ ଏଠାକା ଲୋକଙ୍କ ସମସ୍ୟା। ସମସ୍ୟା କ'ଣ ତାର ସତ୍ୟତା ବଖାଣୁଛି ଏହି ଦୃଶ୍ୟ। ମୟୂରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକ ଚଢ଼େଇ ପାହାଡ଼ି ପଞ୍ଚାୟତର ବାତିକ ଜାଗା, ସ୍ଥାନୀୟ ଅଞ୍ଚଳରେ ବେଲାମ ଗାଁ ଭାବେ ଜାଣନ୍ତି। ବିଜାତଳା ବ୍ଲକରୁ ଏହି ଅଞ୍ଚଳ ପାଖାପାଖି 30 କିଲୋମିଟର ଭିତରେ। ମାତ୍ର ଏଠାରେ ଅପହଞ୍ଚ ସରକାରୀ ଯୋଜନା। ଦିନ ଥିଲା ଏହି ଅଞ୍ଚଳରେ ନକ୍ସଲ ନିଜର ଆଧିପତ୍ୟ ବିସ୍ତାର କରିଥିଲେ। ସମୟ ପରିବର୍ତ୍ତନ ହୋଇଥିବା ବେଳେ ଏପର୍ଯ୍ୟନ୍ତ କିନ୍ତୁ ଅଞ୍ଚଳର କିଛି ପରିବର୍ତ୍ତନ ହୋଇନାହିଁ। ଗାଁକୁ ଯିବାକୁ ହେଲେ କଚା ପାଦଚରା ରାସ୍ତା ଦେଇ ଚାଲି ଚାଲି ଯିବାକୁ ପଡ଼ିଥାଏ। ଏ ଅଙ୍କାବଙ୍କା ରାସ୍ତାରେ ବାଇକ୍ରେ ଯିବା କଷ୍ଟକର ହୋଇଥିବା ବେଳେ ଚାରିଚକିଆ ତ ସାତ ସପନ। ଯିବା ଆସିବା କେମିତି ଚାଲି ଚାଲି ହୁଏ? ଚାଲି ଚାଲି ହୁଏ। ଯେତେବେଳେ ହସ୍ପିଟାଲ ଯାଉ ସେତେବେଳେ ସିରିୟସ୍ ପେସେଣ୍ଟକୁ କେମିତି ନିଆଯାଏ? ଖଟରେ ବାହାର ହୋଇକରି ନେତେ ପଡ଼ୁଛି। ଗାଡ଼ି ତ ଆସି ଗାଡ଼ି ତ ଆସେ। ଆଚ୍ଛା, ତୁମ ଘର ପାଇନ? ଘର ବି ପାଇନ। ସ୍କୁଲ ଆଉ କାହିଁ ଯିବେ? ଯାହା ହଷ୍ଟେଲ ପଡ଼ୁଛି ସେ ଗାଁରେ ଯିଏ ପକେଇଦେଲେ ତ ହେଇଗଲା, ଆଉ ନହେଲେ ରହିଗଲେ ଘରେ। ଆର କି ଘର ଦିଅ, ଆର ବାଟ ଦିଅ, ବନେଇ ଦିଅ, ଆର ନହେଲେ ଭୋଟ ବି ଦେମୁ ନା କେମିତି କରି? ଗଲେ ବୁଢ଼ା ବୁଢ଼ୀ ଯିଏ ଆର କେମିତି କରି ଯାଇକରି ଭୋଟ ଦେମୁ? ରାସ୍ତା ନାହିଁ, ମାସ୍ତା ନାହିଁ, ଆର ମସ୍ତ ଘାଟି ପାଇବ, ଆର କେମିତି କରି ଯିମୁ? ଗାଁରେ ନାହିଁ ପାନୀୟ ଜଳର ସୁବିଧା, ସେଭଳି ସ୍କୁଲ ଆବାସ ଭଳି ସରକାରୀ ଯୋଜନାରୁ ବଞ୍ଚିତ ବାତିକ ଚାବାସୀ, ଫଳରେ ଶିକ୍ଷାରୁ ବଞ୍ଚିତ ଏଠାକା ଶିଶୁ। ଗାଁକୁ ବିଦ୍ୟୁତ ସଂଯୋଗ ହୋଇନି, ଫଳରେ ସଞ୍ଚୟ ନହେଲେ ଅନ୍ଧାରୀ ମୂଲକରେ ପରିଣତ ହେଉଛି ବାତିକଚା। ଏଠି ଯୋ ତୁମର ଗାଁ ବାତିକଚା ଗାଁରେ କେତେ ଲୋକ ରହୁଛ? ବହୁତ ଗାଁ ଘର ଅଛି। କେମିତି ଚଳ ତୁମେ ଏଠୁ? ଏଠି ଆମର ଚାଲି କରି ଯାଉ ପରିବାର ଯେ, ସେଇ କୋଟାରେ ଟିକେ ଚାଉଳ ମିଳୁଛି, ଆର କିଛି ନାହିଁ। ଚାଉଳ ମିଳୁଛି? କୋଉଠି ମିଳୁଛି ଚାଉଳ? ପଞ୍ଚାୟତରେ? ପଞ୍ଚାୟତରେ। କେମିତି ଆଣିତେ ଯାଉ ଚାଉଳ? ସାଇକେଲ ଠେଲି ଠେଲି ସେଇ ପାହାଡ଼ ଇଆରେ। ତୁମ ଗାଁରେ କ'ଣ କ'ଣ ସବୁ ଅସୁବିଧା ରହିଛି? ପାଣି ତଳେ ଅଛି, ରାସ୍ତା ନାହିଁ, ଘର ଗୁଡ଼ା ଭାଙ୍ଗିଛି। ଆଚ୍ଛା, ଏଇ ଗାଁକୁ ତ ରାସ୍ତା ନାହିଁ? ନାହିଁ, ଏଇଟା ପ୍ରଥମରୁ ହିଁ ଏଇଭଳିଆ ଅଛି? ପ୍ରଥମ ଏମିତି ନି ଅଛି। ତ ତୁମର ଯେତେବେଳେ ଦେହ ଖରାପ ହୁଏ ମେଡ଼ିକାଲ ଯାଉ, ସେତେବେଳେ କୋଉଠିକି ଯାଉ? ଆର କି କୋନ ରକମ କରି ମାନେ ବହୁତ ମୁସ୍କିଲ ଯା। ରାଜ୍ୟ ସରକାର ଆଦର୍ଶ ଗ୍ରାମର ସ୍ୱପ୍ନ ଦେଖୁଥିବା ବେଳେ ଏଠାକା ଉନ୍ନତି ଗ୍ରାମବାସୀଙ୍କ ପାଇଁ ସାତ ସପନ ପାଲଟିଛି। ଏଠି ପ୍ରଶ୍ନ ଉଠୁଛି, ଦୁର୍ଗମ ଅଞ୍ଚଳକୁ ଏ ପ୍ରକାର ଅଣଦେଖା କାହିଁକି? ସରକାରୀ ଯୋଜନା କ'ଣ ପ୍ରହସନ? ସାରା ରାଜ୍ୟରେ ଆଦର୍ଶ ଗ୍ରାମର ଡିଣ୍ଡିମ ପିଟୁଥିବା ବେଳେ ରାଜ୍ୟ ସରକାର ଏଠାରେ ଏଭଳି ଏକ ଗ୍ରାମ ରହିଛି ଯେଉଁଠି ବିଭିନ୍ନ ପ୍ରକାର ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି ଗ୍ରାମବାସୀ। ଆମେ ଅଛୁ ମୟୂରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକ ଚଢ଼େଇ ପାହାଡ଼ି ପଞ୍ଚାୟତର ବାତିକଚା ଗ୍ରାମରେ। ଏଠାରେ ନା ଅଛି ସଡ଼କ ବ୍ୟବସ୍ଥା, ନା ଅଛି ଜଳର ବ୍ୟବସ୍ଥା, ନା ଅଛି ଇଲେକ୍ଟ୍ରିର ବ୍ୟବସ୍ଥା। ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଏଠାରୁ ପାଖାପାଖି ଝାଡ଼ଖଣ୍ଡ ସୀମା ମାତ୍ର 1 କିଲୋମିଟର ହୋଇଥିବା ବେଳେ ବିଜାତଳା ବ୍ଲକ ପାଖାପାଖି 30 କିଲୋମିଟର ଆକଳନ କରିଛନ୍ତି ଗ୍ରାମବାସୀ। ତ ଦେଖିବାକୁ ବାକି ରହିଲା ଯେ ରାଜ୍ୟ ସରକାରଙ୍କ କେବେ ଏଇଠି ଶୁଭ ଦୃଷ୍ଟି ପଡ଼ୁଛି ଏବଂ ଏଇ ଯେଉଁ ବିଭିନ୍ନ ପ୍ରକାର ମୌଳିକ ଅସୁବିଧା ରହିଛି ତାଠୁ ବଞ୍ଚିତ ରହୁଛନ୍ତି ଗ୍ରାମବାସୀ। ରାଇରଙ୍ଗପୁର ମୟୂରଭଞ୍ଜରୁ ଜ୍ୟୋତିରଞ୍ଜନ ବାରିକ, ଅର୍ଗସ ନ୍ୟୁଜ୍।